ସମସ୍ତଙ୍କୁ ଶୁଭ ସକାଳ। ତାରେ ଆଜିର କ୍ଲାସରେ ଆମେ ଦ୍ୱିତୀୟ କ୍ଲାସ୍ ଲେଖା ଓ ଲେଖକଙ୍କର ଠିକ୍ ଅଛି। ତାହେଲେ ଆଜି ଆମେ ଆଲୋଚନା କରିବା ହୃଷିକେଶ ପଣ୍ଡାଙ୍କର କ'ଣ ସବୁ ରଚନା କରିଛନ୍ତି। ତାଙ୍କର ଉପନ୍ୟାସ, ନାଟକ, ଗଳ୍ପ, ପ୍ରବନ୍ଧ ଏବଂ ଚଳଚ୍ଚିତ୍ର କ୍ଷେତ୍ରରେ ତାଙ୍କର ଅବଦାନ କ'ଣ ରହିଛି ତାଙ୍କର ବିଷୟରେ ଆଲୋଚନା କରିବା। କାରଣ ଆମର UGC NET ଏକ୍ଜାମରେ ହୃଷିକେଶ ପଣ୍ଡାଙ୍କର ରଚନାକୁ ନେଇକି ଅନେକ ଗୁଡ଼ିଏ କୋଶ୍ଚିନ୍ ଆସିଥାଏ। ସେଥିପାଇଁ ସେଇ ଦୃଷ୍ଟିରୁ ଆଜି ଆମେ ହୃଷିକେଶ ପଣ୍ଡାଙ୍କର ଆଲୋଚନା ପରିସରଭୁକ୍ତ କରିବା। ଠିକ୍ ଅଛି। ତାହେଲେ ଆମେ ଏଇ ରଚନା ମାଧ୍ୟମରେ ଆମେ ଅଧ୍ୟୟନ କରିବାକୁ ଯିବା କି ଏଠିରେ ଆମେ ପଢ଼ିବା କ'ଣ, ଲେଖକଙ୍କର ପରିଚୟ ରହିବ, ଲେଖକଙ୍କର ଗଳ୍ପ ଜଗତ କ'ଣ ସେ ଗଳ୍ପ ରଚନା କରିଛନ୍ତି ତା ବିଷୟରେ ଜାଣିବା, ଲେଖକଙ୍କର ନାଟକ ଏବଂ ଉପନ୍ୟାସ ଗୁଡ଼ିକ କ'ଣ ସବୁ ରହିଛି, ଲେଖକଙ୍କର ପ୍ରାମାଣିକ ଚଳଚ୍ଚିତ୍ର ନିର୍ଦ୍ଦେଶନା କ'ଣ ରହିଛି ଏବଂ କ'ଣ ସବୁ ପୁରସ୍କାର ଏବଂ ସମ୍ମାନ ସେ ପ୍ରାପ୍ତ ହୋଇଛନ୍ତି। ତାହେଲେ ଏହି ସପକ୍ଷରେ ଆଜି ଆମେ ଆଲୋଚନା ନେବା। ତେଣୁ ପ୍ରଥମେ ଦେଖ, ତାଙ୍କର ଯଦି ପରିଚୟ ଆମେ ନେବା ତାହେଲେ ତାଙ୍କର ହୃଷିକେଶ ପଣ୍ଡାଙ୍କର ଜନ୍ମ ହେଉଛି 1 ମେ 1955ରେ ଖରିଆର ନୂଆପଡ଼ା, ଓଡ଼ିଶା, ଯେଉଁଟାକି ବର୍ତ୍ତମାନ କଳାହାଣ୍ଡି ଭାବରେ ଜଣାଶୁଣା ହେଇଛି। ଏବଂ ସେ ବୃତ୍ତିରେ ଜଣେ ପ୍ରଶାସନିକ ସେବାର ଅଧିକାରୀ ଅଟନ୍ତି ଏବଂ ଜଣେ ସାହିତ୍ୟିକ ଭାବରେ ସେ ଜଣାଶୁଣା ଅଛନ୍ତି ଓଡ଼ିଶାରେ। ତେଣୁ ଆମେ ଦେଖିବା ତାଙ୍କର ଗଳ୍ପ, ଉପନ୍ୟାସ ଏବଂ ନାଟକ କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ରହିଛି ତାହା ଅନନ୍ୟ ଅଟେ। ତେଣୁ ଆମେ ତାଙ୍କର ଗଳ୍ପ ସଂକଳନ ମଧ୍ୟରେ ଆମେ ଦେଖିବାକୁ ପାଇବା କି ହୃଷିକେଶ ପଣ୍ଡାଙ୍କର ସମୁଦାୟ ଗଳ୍ପ ସଂକଳନ ମଧ୍ୟରେ 8 ଗୋଟି ଗଳ୍ପ ସଂକଳିତ ହୋଇକି ରହିଛି ଏବଂ ସେଇ ଗଳ୍ପ ସଂକଳନରେ ଅନେକ ଗୁଡ଼ିଏ ଗଳ୍ପ ଗୁଡ଼ିକ ଆମେ ଦେଖିବାକୁ ପାଇବା। ଯେଉଁ ଗଳ୍ପ ଗୁଡ଼ିକରେ ଆମେ ଦେଖିବାକୁ ପାଇବା ଆଦିବାସୀ ମୂଳକ ଗଳ୍ପ ରହିଛି, ତାଙ୍କର ପ୍ରେମ ଏବଂ ଯୌନ ବାସ୍ତବତାକୁ ନେଇକି ଗଳ୍ପ ରହିଛି, ହାସ୍ୟ ଏବଂ ବ୍ୟଙ୍ଗାତ୍ମକ ଧର୍ମୀ ଗଳ୍ପ, ଗ୍ରାମ୍ୟ ପରିବେଶର ଆଧାରିତ ଗଳ୍ପ, ଉଦ୍ଭଟ ଗଳ୍ପ, ପ୍ରତୀକ ଧର୍ମୀ ଗଳ୍ପ, ମନସ୍ତାତ୍ତ୍ୱିକ ଗଳ୍ପ, ମିଥ୍ ଧର୍ମିକ ଗଳ୍ପ, ଏହିସବୁ ଚିତ୍ର ଗୁଡ଼ିକ ଆମେ ଦେଖିବାକୁ ପାଇବା ତାଙ୍କର ଗଳ୍ପ ଜଗତରେ। ତାହେଲେ ଦେଖିବା ତାଙ୍କର ଏଇ 8 ଗୋଟି ଗଳ୍ପ ସଂକଳନ କ'ଣ କ'ଣ ଅଛି ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତାହେଲେ ପ୍ରଥମ ତାଙ୍କର ରହିଛି ବାହାରେ ଛିଡ଼ା ହୋଇଥିବା ଲୋକ 1982ରେ, ରେବତୀ 1983, ରାଜପୁତ୍ର 1987, ସାହେବ ଦେବତା 1989, ପୌଢ଼ ଭାବନା 1992। ଏଇଟା ହେଉଛି ଗୋଟେ ବୃଦ୍ଧ ମାନଙ୍କ ପାଇଁ এই ଗଳ୍ପଟିରେ ଏଇଟା ବୋଧେ ଆମର SSB ଏକ୍ଜାମରେ ଆସିଛି। ଶୂନ୍ୟସ୍ତାର ପାଶ୍ଚାତ୍ୟକୁ 1994, ବୟସ୍କ ପାଇଁ ଶିଶୁ କାହାଣୀ, ଏଟା ବୃଦ୍ଧ ଏବଂ ଶିଶୁ କାହାଣୀ ମୂଳକ ଗଳ୍ପ ସଂକଳନ ଅଟେ। ତାହେଲେ ମିଛ ଖୁସି ସତ ଦୁଃଖ 2005, ଏଟା ମଧ୍ୟ ଗୋଟେ ହାସ୍ୟରସାତ୍ମକ ଗଳ୍ପ ସଂକଳନ। ଓକେ, ତାହେଲେ ଏଠିରେ ଆମେ ଦେଖିବାକୁ ପାଇବା ତାଙ୍କ ଗଳ୍ପ ଜଗତରେ ଆମେ ଯଦି ବିଭାଗୀକରଣ କରିଦେବା କି ଏଇସବୁ ରହିଛି ହାସ୍ୟ, ଆଦିବାସୀ, ଯୌନ ବାସ୍ତବତା ନେଇକି ଏଇସବୁ ଗଳ୍ପ ଗୁଡ଼ିକ ତାଙ୍କର ରହିଛି। ତେଣୁ ଆମେ ଦେଖିବା ପାଇବା କି ତାଙ୍କର ଗଳ୍ପ ଗୁଡ଼ିକରେ ଆଦିବାସୀ ଜୀବନକୁ ନେଇକି ତାଙ୍କର କେଉଁ ଗଳ୍ପ ଗୁଡ଼ିକ ସେ ରଚନା କରିଛନ୍ତି। ତାହେଲେ ଆଦିବାସୀ ଜୀବନର ଚିତ୍ର, ତାଙ୍କର କାହାଣୀ, ତାଙ୍କର ଖାଦ୍ୟ ପାନୀୟ, ତାଙ୍କର ବେଶଭୂଷା, ତାଙ୍କର ଯାନି ଯାତ୍ରା, ପର୍ବପର୍ବାଣୀ ହେଲା, ତାଙ୍କର ଓଷା ବ୍ରତ ଧର୍ମ ହେଲା, ସେ କ'ଣ କରନ୍ତି, କିପରି ବଞ୍ଚନ୍ତି, ତାଙ୍କର ସବୁ ଗୁଡ଼ିକ ଜୀବନଶୈଳୀ ଗୁଡ଼ିକ ତାଙ୍କର ଗଳ୍ପ ମାଧ୍ୟମରେ ଆମେ ଫୁଟି ଉଠିଛି। ଆଦିବାସୀର ଜୀବନ ଚିତ୍ର ଆମେ ତାଙ୍କ ଗଳ୍ପରେ ଦେଖିବା। ଯେମିତି ରହିଛି ରାଜପୁତ୍ର ରହିଛି, ଛଞ୍ଚାଣ, ସାହାବ ଦେବତା, ଶିଶୁପଶୁ, ବୋଣ୍ଡା, ଖୋସା, ମର୍ମାନୁବାଦ, ଏଇଗୁଡ଼ିକ ଆମେ ଦେଖିବାକୁ ପାଇପାରିବା। ସେଇଭଳି ଭାବରେ ଯୌନ ଏବଂ ପ୍ରେମକୁ ଆଧାରିତ କରି ଏଠିରେ ଯେଉଁ ଯୌବନର ଆବେଗ ପ୍ରବଣତାକୁ ଗଳ୍ପ ମଧ୍ୟରେ ପ୍ରକାଶ କରିଛନ୍ତି। ତେଣୁ କର୍ଣ୍ଣ ଅପାର ପାଉଁଜି, ନଚିକେତାର ସବାଶେଷ ପ୍ରେମ ଗଳ୍ପ ଦେଖିବାକୁ ମିଳେ। ବ୍ୟଙ୍ଗ ହାସ୍ୟ ମଧ୍ୟରେ ରଘୁଅଜା, ମେରିଆ, ପୁନୁମୁନୁ ରହିଛି। ସେଇଭଳି ଭାବରେ ତାଙ୍କର ନାଟକ ମଧ୍ୟରେ ପ୍ରବେଶ ଆମେ ଦେଖିବାକୁ ପାଇବା ତାଙ୍କର
ଚାରି ଗୋଟି ନାଟକ ଯେଉଁ ରହିଛି, ଚାରୋଟି ନାଟକ ରହିଛି, ଯେଉଁଟାକି ଭଲ ନାଟକ ତାଙ୍କ ରହିଲେ ପଡ଼ିବ। ଓଡ଼ିଆ ବିଭାଗରେ ମଧ୍ୟ ତାଙ୍କ ନାଟକ ଗୁଡ଼ିକ ବିଷୟରେ ରହିଛି। ଯେମିତି ରହିଛି ଶବ୍ଦାନ୍ତର 1995, 1979 ନାଟକ, 1996ରେ ପ୍ରକାଶିତ, ବ୍ରହ୍ମରାକ୍ଷସ 1997, ଭାସ୍କୋଡା ଗାମା 2000। ତାହେଲେ ଏଇ ନାଟକ ଗୁଡ଼ିକ ମଧ୍ୟରେ ଆମେ ଦେଖିବା ପାଇବା ଖେଉଷ୍ଣୁ ସାମନ୍ତବାଦ, ରାଜନୈତିକ ଅବ୍ୟବସ୍ଥା ରହିଛି ଶବ୍ଦାନ୍ତରରେ, ଏବଂ ରାଜନୈତିକ ଜୀବନ ଧର ନାଟକ ରହିଛି, ଏବଂ ଦେଶର ଯେଉଁ ଭାସ୍କୋଡାଗାମା ନାଟକରେ ମଧ୍ୟ ଦେଖିବାକୁ ପାଇବା। ଏଇସବୁ 4ଟି ଗୋଟିଏ ନାଟକ ରହିଛି। ଏହା ବାଦେ ସେ ଅନେକ ଗୁଡ଼ିଏ ଓଡ଼ିଆ ସାହିତ୍ୟକୁ ତାଙ୍କର ଯେଉଁ ଅବଦାନ ରହିଛି ବହୁତ ଗୁଡ଼ିଏ ରହିଛି, କାରଣ ତାଙ୍କର ରଚନା ପାଇଁ ମଧ୍ୟ ସେ ଅନେକ ଗୁଡ଼ିଏ ପୁରସ୍କାର ଲାଭ ପାଇଛନ୍ତି, ଏବଂ ବିଭିନ୍ନ ଜନଜାତିର ଚିତ୍ର ହେଲା, ନକ୍ସଲମାନଙ୍କର ଚିତ୍ର ମଧ୍ୟ ତାଙ୍କ ନାଟକ ରହିଛି, ଏବଂ ତାଙ୍କ ଉପନ୍ୟାସରେ ମଧ୍ୟ ଆମେ ଧର୍ମୀ ରହିଛି। ଯେମିତି ଆମେ ଦେଖିବା ପାଇବା ତାଙ୍କର ଉପନ୍ୟାସ ଜଗତକୁ ଯଦି ଆମେ ଦେଖିବା, ତାହେଲେ ଶୂନ୍ୟ ସାଙ୍ଗେ ସାମୟିକ ସନ୍ଧି 1984ରେ ଏହି ପୁସ୍ତକଟି ଗ୍ରନ୍ଥମନ୍ଦିର କଟକ ଦ୍ୱାରା ପ୍ରକାଶିତ ହୋଇଛି। ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତକୁ 1986 ଫ୍ରେଣ୍ଡ ପବ୍ଲିସର୍ସ ଦ୍ୱାରା ଏହା ପ୍ରକାଶିତ ହୋଇଛି ହେଲା। ସୁନାପୁଟର ଲୋକେ 1991 ଗ୍ରନ୍ଥମନ୍ଦିର କଟକ। ଏଟା ମଧ୍ୟ ଏକ୍ଜାମ୍ରେ ଥରେ ଆସିଥିଲେ, ନେଟ୍ ଏକ୍ଜାମ୍ରେ ମନେ ରଖିବ, କାରଣ ଆମର ଏକ୍ଜାମ୍ ଓରିଏଣ୍ଟେଡ଼ ପାଠ ପଢ଼ିବା ଦରକାର। ଓକେ, କାରଣ ଆମର ବର୍ତ୍ତମାନ ହେଉଛି ଗୋଟେ ସାର୍ଟିଫିକେଟ୍ ପାଇବା କିପରି, ସେଥିପାଇଁ ଆମକୁ ଏକ୍ଜାମ୍ ଓରିଏଣ୍ଟେଡ଼ ପାଠ ପଢ଼ିବା ଦରକାର। ତାହେଲେ ସୁବର୍ଣ୍ଣଦୀପ 1994, ଫ୍ରେଣ୍ଡ ପବ୍ଲିସର୍ସ, ସ୍ମୃତି 1994, ପ୍ରକାଶ 1995ରେ, ଏଟା ମଧ୍ୟ ଫ୍ରେଣ୍ଡ ପବ୍ଲିସର୍ସ ଦ୍ୱାରା ଛପା ହେଇଛି। ହସ ଓ ଇତିହାସ 1999, ଏଟା ମଧ୍ୟ ଫ୍ରେଣ୍ଡ ପବ୍ଲିସର୍ସ। ଦସ୍ୟୁ ନାଟକ 2000, ଦସ୍ୟୁ ଉପନ୍ୟାସ 2002ରେ, ଏଟା ମଧ୍ୟ ଫ୍ରେଣ୍ଡ ପବ୍ଲିସର୍ସ ପବ୍ଲିଶ। ଏହା ସହିତ ଗର୍ବ କରିବାର କଥା 2010, ସମସ୍ତେ ତ ଜାଣିଥିଲେ। ଏଇ ଦୁଇଟି ମଧ୍ୟ ଉପନ୍ୟାସ ତାଙ୍କର ରହିଛି। ଏହା ବାଦେ ଆମେ ଯଦି ତାଙ୍କର ପୁରସ୍କାର ଜଗତକୁ ଆସିବା, ତାହେଲେ ପୁରସ୍କାର ମଧ୍ୟ ରହିଛି, ଯେଉଁଟାକି ତାଙ୍କର ରହିଛି ନାଟକ ଭାସ୍କୋଡା ଗାମା ପାଇଁ ରାଜଧାନୀ ପୁସ୍ତକ ପୁରସ୍କାର 2002ରେ ପାଉଛନ୍ତି। ଦସ୍ୟୁ ଉପନ୍ୟାସ ପାଇଁ 2004ରେ ରାଜଧାନୀ ପୁସ୍ତକ ମେଳା ସମ୍ମାନ ପାଉଛନ୍ତି। ସାରଳା ପୁରସ୍କାର ପାଉଛନ୍ତି ଗର୍ବ କରିବାର କଥା ଉପନ୍ୟାସ ନିମନ୍ତେ ସାରଳା ପୁରସ୍କାର, ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ପୌଢ଼ ଭାବନ ପାଇଁ ପାଉଛନ୍ତି, ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 2001 ମସିହାରେ କ୍ଷୁଦ୍ର ଗଳ୍ପର ତାମିଲ ଅନୁବାଦ ପାଇଁ ପାଉଛନ୍ତି। ଏଇଭଳି ଭାବରେ ସେ ଅନେକ ଗୁଡ଼ିଏ ଛୋଟ ବଡ଼ କରିକି ଅନେକ ଗୁଡ଼ିଏ ସମ୍ମାନର ଅଧିକାର ହୋଇପାରିଛନ୍ତି। ଏହା ବାଦେ ତାଙ୍କ ଦେଖିବା ଚଳଚ୍ଚିତ୍ର ନିର୍ଦ୍ଦେଶନା କ'ଣ କ'ଣ ସେ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଛନ୍ତି, ଯେମିତି ସହସ୍ରଧାରା, ରେବା, ଘାସ, ସଂଯୁକ୍ତା ହେଲା। ତାହେଲେ ଦେଖିବା ଏଠି ଯେଉଁ ରେବା ରହିଛି, ରେବା ଚଳଚ୍ଚିତ୍ରଟିରେ ଏଟା ହେଉଛି ଟେଲିଫିଲ୍ମ ଯେଉଁଟା ଆମେ କହିବା, ଟେଲିଫିଲ୍ମ ଧର୍ମୀ ରଚନା ଏଠି ରହିଛି। ତେଣୁ ଏଠିରେ ରେବା ଯେଉଁ ରହିଛି ଟେଲିଫିଲ୍ମଟେ, ଏଟା ରେବତୀର ଗଳ୍ପକୁ ନେଇକି ଏଟା ସେ ପ୍ରକାଶ ରହିଛି। ତାଙ୍କର ମଧ୍ୟ ରେବତୀ, ତେଣୁ ରେବତୀର ଗଳ୍ପକୁ ନେଇକି ଏଠିରେ ଟେଲିଫିଲ୍ମ କରାଇଛନ୍ତି ସେ ଗଳ୍ପଟାକୁ। ତାପରେ ଘାସ, ଏଠିରେ ଘାସ ଚାଷ କିପରି କରାଯାଏ ତା ବିଷୟରେ ବର୍ଣ୍ଣନା କରିଛନ୍ତି। ଓକେ, ତେଣୁ ଆମେ ଦେଖିବା ପାଇବା ଗୋଟେ ମୁଖ୍ୟ ରହିଛି ତମର ଏକ୍ଜାମ୍ରେ ଏଇଟା ଆସିଥିଲା କି ହରିଣ ପିଠିର ଅଜଣା ସୂର୍ଯ୍ୟାସ୍ତରେ ଆମେ ଏଠିରେ ମୁଖ୍ୟ ଚରିତ୍ର ନାୟିକା ଭାବରେ ଆମେ ଦେଖିବା ପାଇବା କୁନ୍ତି। ଇଏ ଗୋଟେ ମିଥ୍ କୁନ୍ତି ହେଉଛି ଗୋଟେ ମିଥ୍। ଆଧୁନିକ ଚରିତ୍ର ଏବଂ ମହାଭାରତର ଚରିତ୍ର କୁନ୍ତି, ଏମାନଙ୍କ ମଧ୍ୟରେ ସାମଞ୍ଜସ୍ୟ କ'ଣ ରହିଛି ତାକୁ ଦେଖିବା ସହିତ ଏମାନଙ୍କର ଦୁରବସ୍ଥା ଦୁର୍ଦିନ ଚିତ୍ର ଗୁଡ଼ିକୁ ମଧ୍ୟ ଦେଖିବା। ଏହା ସହିତ କୁନ୍ତି ରହିଛନ୍ତି, ଗୋବିନ୍ଦ ମୂଷ ରହିଛନ୍ତି, ଏବଂ ତନ୍ତ୍ର ମଧ୍ୟ ଆମେ ଦେଖିବାକୁ ପାଇପାରିବା। ତାହେଲେ ଏହା ହେଉଛି ଅସ୍କେଶ ପଣ୍ଡାଙ୍କର ରଚନା ଗୁଡ଼ିକ ସମ୍ପର୍କରେ। ଓକେ, ଏହାକୁ ମଧ୍ୟ ଭଲସେ ପଢ଼ିବ, ଅଧ୍ୟୟନ କରିବ, ଠିକ୍ ଅଛି। ଏବଂ ଆମର ଆଉ ଗୋଟେ କଥା କହିଦେଉଛି, ଆମର ହାସବ ଗ୍ରୁପରେ ଯୋଡ଼ିବା ପାଇଁ ଯେଉଁ ନୂଆ ପିଲା ଯେଉଁମାନେ ଜଏନ୍ ହେଇଯାଇଛନ୍ତି, ଯେଉଁମାନେ ଜଏନ୍ ହୋଇନାହାନ୍ତି ସେମାନେ ଜଏନ୍ ହେବା ପାଇଁ 7605931483 ନମ୍ବରରେ ଯୋଗାଯୋଗ କରିପାରିବେ ଏବଂ ଗ୍ରୁପରେ ଜଏନ୍ ହୋଇପାରିବେ। ଡେଲି କ୍ଲାସ୍ ତୁମର ରହିବ, ଭଲସେ ପାଠ ପଢ଼ିବାକୁ ପଡ଼ିବ, ଏବଂ କ୍ୟାରିୟର ମଧ୍ୟ ଭଲ ଭାବରେ କରିକି ଗୋଟେ ନେଟ୍ ସାର୍ଟିଫିକେଟ୍ କେମିତି ହାସଲ କରିପାରିବ ସେଇଟା ବର୍ତ୍ତମାନ ଯୁଗ ରହୁଛି। ମୁଁ ନେଟ୍ ଗୋଟେ ହାସଲ କରିସାରିଲା ପରେ ଆମକୁ ଭଲ ହେବ, କାରଣ SSB ଲେକ୍ଚର ପାଇଁ ହେଲା।
ଆସିବା ପାଇଁ ସୁବିଧା ହେବ, କାରଣ 10 ମାର୍କ ମିଳୁଛି। 10 ମାର୍କ ମିଳୁଛି, ବହୁତ ଇମ୍ପୋର୍ଟାଣ୍ଟ। 10 ମାର୍କଟା ବି ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଇଏ କରିବ। ଆମର ମଧ୍ୟ ପେଡ୍ କ୍ଲାସ୍ ମଧ୍ୟ ଚାଲୁଛି UGC ନେଟ୍ ପାଇଁ, ଯଦି ପାରିବ ଜଏନ୍ ହେଇପାରିବ। ଓକେ, ମନ୍ଥଲି ପେମେଣ୍ଟ ତୁମର ରହୁଛି 200 ରହୁଛି। ଯଦି ଏକାଥରକେ 10 ଟଙ୍କା ୟୁନିଟ୍ ତୁମେ ପରଚେସ୍ କରୁଛ ତାହେଲେ ଏଠି ମଧ୍ୟ 2000 ଟଙ୍କା ରହୁଛି। ଠିକ୍ ଅଛି, ଯଦି ଚାହୁଁଛ ନେଇପାରିବ। ଏଠିରେ ତୁମର କ'ଣ ସୁବିଧା ରହିବ, ଡେଲି ଲାଇଭ୍ କ୍ଲାସ୍ ରହିବ। ଡେଲି ଲାଇଭ୍ କ୍ଲାସ୍ ପ୍ରତ୍ୟେକ ଦିନ ହେବ, କିଛି ନାହିଁ। ସେମିତି କିଛି ଗୋଟେ ଖରାପ ହେଲେ ଅସୁବିଧା ହେଲେ ବନ୍ଦ ହେଇପାରେ, କିନ୍ତୁ ଡେଲି ବେସିସ୍ ଲାଇଭ୍ କ୍ଲାସ୍ ରହିବ ଏବଂ କ୍ଲାସ୍ ଗୁଡ଼ିକ ରେକର୍ଡ଼େଡ଼ ହେଇ ରହିବ। ତୁମେ କିଛି ନାହିଁ, ପଢ଼ିବ, କିଛି ଅସୁବିଧା ନାହିଁ। ରେକର୍ଡ଼େଡ଼ ରହିବ, ଭିଡ଼ିଓ ରହିବ, ପଢ଼ିବ। ତାପରେ ତୁମକୁ ଯେଉଁ ନୋଟ୍ରେ ପଢ଼ାଯାଉଛି ସେଗୁଡ଼ାକ ଦିଆଯିବ ଏବଂ ତା'ର ଯେଉଁ ଟପିକ୍ ପଢ଼ାଯିବ ସେ ଟପିକ୍ର ତୁମକୁ ବୁକ୍ PDF ମିଳିଯିବ ଏବଂ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ତୁମକୁ MCQ ମଧ୍ୟ ବୁକ୍ ଆକାରରେ PDF ଆକାରରେ ତୁମକୁ ମିଳିଯିବ। ଠିକ୍ ଅଛି, ଏତିକି ଗୁଡ଼ିକ ରହୁଛି ମାତ୍ର 200। ଥ୍ୟାଙ୍କ ୟୁ ଫର୍ କ୍ଲାସ୍। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଆଉ କିଛି ଲେଖା ଓ ଲେଖକଙ୍କ ବିଷୟରେ ଆସିବା। ଠିକ୍ ଅଛି, ଇଭିନିଂକୁ ଆସିବ ସମସ୍ତେ।